ନୂଆ ବର୍ଷ କେତେ ମଧୁର ଥିଲା ଏଇ ଶବ୍ଦଟିଏ। ପିଲାଦିନେ ଇଂରାଜୀ ନବବର୍ଷ ଥିଲା ଆମ ପାଇଁ କେତେ ବଡ଼ ଦିନ। ଏବେ କ'ଣ ଆଉ ସେ ଖୁସି ଅଛି? ନୂଆ ବର୍ଷ ତ ଉପଭୋଗ କରୁଥିଲୁ ଆମେ ପିଲାବେଳେ, ତାହା ପୁଣି କେତେ ଆଦରରେ। ଗୋଟେ ସପ୍ତାହ ଆଗରୁ ଗ୍ରିଟିନ୍ସ କିଣି ସେସବୁରେ ଆରମ୍ଭ ହେଉଥିଲା ଢଗ ଲେଖା। ଏଇ ଯେମିତି ହାତୀ ଉପରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ, ଏମିତି କେତେ ଢଗ ଲେଖା ଯାଉଥିଲା। ସେସବୁ ଯଦି କହିବି ବୋଧେ ଦିନଟା ଚାଲିଯିବ। ଆଉ ରହିଲା ଭୋଜି କଥା। ଭୋଜି ତ କନଫର୍ମ ହେଉଥିଲା। ଭୋଜି ପାଇଁ ରଫ୍ ଖାତାର ପଛପଟୁ ଖଣ୍ଡେ କାଗଜ ଚିରି ସାଙ୍ଗମାନଙ୍କ ସହ ମିଶି ପ୍ରଥମେ ହିସାବ ହେବ। କେତେ ଟଙ୍କା ଖର୍ଚ୍ଚ ହେବ, ଆଉ କାହା ବାଡ଼ିରେ ହେବ, ଆଉ ପୁଣି କାହା କାହା ଘରୁ ବାସନ ଆସିବ। ସେତେବେଳେ ବି ଆମକୁ କ'ଣ ଜଣା। ବୋଧେ ମୋର ଯେତିକି ମନେ ଅଛି 5 ଟଙ୍କା କି 10 ଟଙ୍କା, ଆଉ ତା ସହ ଅଧ କେଜି ଚାଉଳ କଲେକ୍ସନ୍ କରୁ, ଆଉ ଆରମ୍ଭ କରିଦେଉ ଭୋଜିର କାର୍ଯ୍ୟକ୍ରମ। ପୁଣି ଟ୍ୟୁସନ୍ ସାର୍ଙ୍କ ଘରେ। ସେଠି ସାର୍ଙ୍କ ମା' ଆମ ପାଇଁ ରୋଷେଇ କରିଦିଅନ୍ତି। କିଛି ନାହିଁ ମ, ସେତେବେଳେ ଆମର ଆଇଟମ୍ ବୋଲି କହିଲେ ଭାତ, ଡାଲି ଆଉ ବନ୍ଧାକୋବି ଘାଣ୍ଟକୁ ଟମାଟୋ ଖଟା। କିନ୍ତୁ ସେତେବେଳେ ସେ ଖାଦ୍ୟର ଯେଉଁ ଆନନ୍ଦ ଥିଲା, ଆଜିର ମଟନ୍ ଚିକେନରେ ବି ମିଳେ ନାହିଁ। କେତେ ଉପଭୋଗ କରୁଥିଲୁ ସେତେବେଳେ ନୂଆ ବର୍ଷକୁ। ଆଉ ଏବେ ତ ସେସବୁ ସ୍ୱପ୍ନ। କାରଣ ଆମେ ପରା ଡିଜିଟାଲି ଗ୍ରୋ କରିଗଲୁଣି। ସେଥିପାଇଁ ତ ଆମର ଅଭିନନ୍ଦନଟା ପିଲାବେଳର ସେଇ ଗ୍ରିଟିନ୍ସରୁ ଆରମ୍ଭ ହେଇ ଆଜି ହ୍ୱାଟ୍ସଆପ୍ ମେସେଜରେ, ଆଉ ଭୋଜି ତ 0 ନାଇଟ୍ରେ ଯାଇ ପହଞ୍ଚିଲାଣି। ଆଉ ସେ ସାଙ୍ଗମାନେ ନା ଆମ ସହ ଏକାଠି ହେଇପାରୁଛନ୍ତି, ନା ଆମେ ଭୋଜି କରିପାରୁଛୁ। କିନ୍ତୁ ସବୁ ବର୍ଷ ଆମେ ପ୍ଲାନିଂ କରୁଛୁ ଯେ ଏ ବର୍ଷ ଭୋଜିଟିଏ କରିବା। ତା ଛଡ଼ା କ'ଣ ବି କରିହେବ? ବୟସର ସିଡ଼ିରେ ଚଢ଼ି କର୍ତ୍ତବ୍ୟର ଜାଲରେ ଆମେ ତ ସବୁ ବନ୍ଦୀ। ହଉ ଛାଡ଼, ଏଥର ବି ମୋ ତରଫରୁ ତତେ ଡିଜିଟାଲି ହାପି ନ୍ୟୁ ଇୟର୍। ଆର ବର୍ଷ ପକ୍କା ଭୋଜି କରିବା, ଠିକ୍ ଅଛି? ଆର ବର୍ଷ ପକ୍କା ଭୋଜି କରିବା, ସେଇଟା ପୁଣି ଗାଁରେ। ଆର ବର୍ଷ ପକ୍କା ଆମେ ଭୋଜି କରିବା। ହାପି ନ୍ୟୁ ଇୟର୍।